କୁମାର ସାମଲ କ'ଣ କହିବେ ଆଜି ଯେଉଁ କୁଶ ପୁତଳିକା ଦାହ କଲେ? ମୁଁ ହେଉଛି ଅଶୋକ କୁମାର ସାମଲ, ମହାଦା ନାଗରିକ ମଞ୍ଚର ହେଉଛି ଜଣେ ସଦସ୍ୟ। ଆମର ନୂତନ ଗ୍ରାମ ପଞ୍ଚାୟତର ଯେଉଁ କୁଳଣୀ ବାବୁ, ଆମ ଦିବ୍ୟସିଂ ବାବୁ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପାଇଁ ଆମେ ବହୁତ ଦୁଃଖିତ ମର୍ମାହତ। କିନ୍ତୁ ତାଙ୍କୁ ଯେଉଁ ତାଙ୍କ ମୃତ୍ୟୁକୁ ନେଇ ଯେଉଁ ରାଜନୀତି ମାହାଙ୍ଗାରେ ଚାଲିଛି, ଯେଉଁ ବିଜେପି ବାଲା ଚଲେଇଛନ୍ତି, ତାଙ୍କ ମୃତ୍ୟୁକୁ ନେଇକରି ରାଜନୀତି କରୁଛନ୍ତି, ରାଜନୀତିକରଣ କରୁଛନ୍ତି, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। କେବଳ ବିଜେପି କରୁଛି ନା, ବିଜେପି ବାଲା କରୁଛନ୍ତି, ଏଟାକୁ ରାଜନୀତିକ ଉଦ୍ଦେଶ୍ୟ ଦେଇକରି କରୁଛନ୍ତି। ଆମ ମନ୍ତ୍ରୀଙ୍କ ନାଁରେ ସେମାନେ ଆଲିଗେସନ୍ ଆଣୁଛନ୍ତି। ଆମେ ଚାହୁଁଛୁ ଦୋଷୀ ଦଣ୍ଡ ପାଉ। ଦୋଷୀ ବର୍ତ୍ତମାନ ସୁଦ୍ଧା ବି 7 ଜଣ ଦୋଷୀ ଦଣ୍ଡ ଆରେଷ୍ଟ ହୋଇସାରିଲେଣି। ବାକି ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ପୋଲିସ ତାଙ୍କ ଜିନିଷ ଚଲେଇଛି, ତାଙ୍କର ଇନକ୍ୱାରି ଚଲେଇଛି। ତେଣୁ ଆକୁ ଜିନିଷଟା ସାଧାରଣ ଜିନିଷଟା ରାଜନୀତିକରଣ କରିକି ପୋଲିସ ଯେଉଁ ଇନକ୍ୱାରି କରୁଛି ତାକୁ ପ୍ରଥମାଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଇନକ୍ୱାରିରେ ତାଙ୍କୁ ବାଧାପ୍ରାପ୍ତ କରୁଛନ୍ତି, ଆକୁ ରାଜନୀତିକରଣ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏ ରାଜନୀତିକରଣକୁ ଆମେ ନିନ୍ଦା କରୁଛୁ। ଏ ଜିନିଷ ଯଦି ଆଗାମୀ ଦିନରେ ଚାଲେ, ଆମେ ବି ଜିନିଷ ଯେଉଁ ସଂଗଠନ ଆମେ ଘୋର ବିରୋଧ କରିବୁ, ଆମେ ବି ଜିନିଷ ତାକୁ ବିରୋଧ କରିବୁ। ସାଧାରଣ ଯେଉଁ ଜିନିଷ ଅପମାନିତ ଜିନିଷ କରୁଛନ୍ତି, ମନ୍ତ୍ରୀଙ୍କ ହାତରେ ବଦନାମ କରୁଛନ୍ତି, ଆମେ ତା ଦେହରେ ପ୍ରତିବାଦ କରିବୁ। ଏତିକି କଥା କହୁଛୁ।